ହେଉଛି ସିଆଇଟି ୟୁନିୟନର ଚକ୍ରାନ୍ତ। ତାଙ୍କ ନେତୃତ୍ୱରେ ଯେଉଁମାନେ ଯାଇଛନ୍ତି, କିଛି ସଫଳ ପାଇନାହାନ୍ତି। ସିଆଇଟି ୟୁନିୟନ ଲୋକଙ୍କର ଚାକିରି ନିଏ, ଏହାର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛି। କିନ୍ତୁ ଚାକିରି କାହାକୁ ଦିଏନି। ସିଏ ଶ୍ରମିକ ବିରୋଧୀ ୟୁନିୟନ। ସିଏ ଶ୍ରମିକ ପେଟରେ ଲାତ ମାରେ। ସିଏ ଏକ ପ୍ରକାର କଂସେଇ। ଖାଲି ପକେଟ ଭରିବା ସେମାନେ ଜାଣନ୍ତି। ସୂତା ମିଲିରେ ଘାସ ଚଢ଼େଇ ଦେଲେ, ହରି ମେସିନରେ ମାଟି ଚଢ଼େଇ ଦେଲେ। ମୋର ପୁଅ କାମ କରୁଥିଲା। ଶହ ଶହ ଲୋକ ଇଏ ହେଇଗଲେ। ଜାମପାଲିରେ ସ୍ପଞ୍ଜ ଆଇରନ୍ ବି ବନ୍ଦ ହେଇଗଲା। ଏମିତି ଅନେକ ଜାଗାରେ ବନ୍ଦ କରିକି ତାଙ୍କର କୌଣସି ସ୍ଥାନ ନାହିଁ। ଓସିଏଲ୍କୁ ଲାଷ୍ଟରେ ବନ୍ଦ କରିବା ପାଇଁ ଚାହିଁଛନ୍ତି। ତାଙ୍କର ହୀନ ଚକ୍ରାନ୍ତ ବୁଦ୍ଧିକୁ ମୁଁ ଧିକ୍କାର କରୁଛି। ଆମେ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ଆମର ସମସ୍ତ ଶ୍ରମିକ ଭାଇ ସାର୍ଟିଫିକେଟ୍ ଏଜ୍ ଅନୁସାରେ 58 ବର୍ଷ ପର୍ଯ୍ୟନ୍ତ କାମ କରିବେ। ଆଉ ଯଦି ନ କରନ୍ତି, ଆମେ ରାଜରାସ୍ତାକୁ ରୋକିପାରୁ, ଆଗାମୀ ଦିନରେ ଆନ୍ଦୋଳନ କରିପାରୁ, ପିଲା ଛୁଆ ନେଇକରି ଗେଟ୍ ସାମ୍ନାରେ ବସିପାରୁ, ଫ୍ୟାକ୍ଟରୀକି ପୁରା ବନ୍ଦ, ହାବା ଡାବା ସବୁ ବନ୍ଦ କରିପାରୁ। ଏହାର ତୁରନ୍ତ ସମାଧାନ କରାଯାଉ। ବନ୍ଦେ ମାତରମ୍। ପୁରା ସେ ଓସିଏଲ୍ ରିଫ୍ୟାକ୍ଟ୍ରି ଅଲଗା କମ୍ପାନୀ ହାତକୁ ଗଲା ପରେ ଶ୍ରମିକ ମହଲରେ ଛଟେଇକୁ ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। କିଛି ଶ୍ରମିକ ଖୋଲାଖୋଲି ସିଟୁ ଶ୍ରମିକ ସଂଗଠନ ଓ କାରଖାନା କର୍ତ୍ତୃପକ୍ଷ ବିରୁଦ୍ଧରେ ଗୁରୁତର ଅଭିଯୋଗ କରୁଥିବା ପରିଲକ୍ଷିତ ହୋଇଛି। ଫ୍ୟାକ୍ଟ୍ରିରେ କାମ କରେ। ଆମକୁ 25 ବର୍ଷ ଜାଗାରେ 35 ବର୍ଷ ଲେଖିକିରି 90 91 ମସିହାରେ ଭାଇମାନଙ୍କୁ ନେଇଥିଲେ। ତାପରେ ଆମକୁ ଯେତେବେଳେ 48 ବର୍ଷ ହେଲା, ସେତେବେଳେ 58 ବର୍ଷ କରି ରିଟାୟାର୍ଡ଼ କରିଦେଲେ। ତାପରେ ଆମର ବିଏମ୍ଏସ୍ ୟୁନିୟନ ଲଢ଼ିକିରି ଗୋଟେ ଏମ୍ଓୟୁ ମାଧ୍ୟମରେ ଆମ ସବୁ ଭାଇମାନଙ୍କୁ ଫେରେ ପୁନର୍ଥଇଥାନ କଲେ। ଏମ୍ଓୟୁ ମାଧ୍ୟମରେ ସାର୍ଟିଫିକେଟ୍ ସବୁ ସ୍କୁଲକୁ ଭେରିଫିକେସନ୍ କରି ସାର୍ଟିଫିକେଟ୍ ସବୁ ରଖିଲେ। କହିଲେ, ତୁମ ଚାକିରି ପକ୍କା ହେଇଗଲା, ଆଉ କିଛି ହେବ ନାହିଁ। ଏବେ ପୁଣି ଆଟାକ୍ କରିଛନ୍ତି ସମସ୍ତଙ୍କୁ ବାହାର କରିବା ପାଇଁ। ତା ଭିତରେ ମୁଁ ଅଛି। ଆମେ ଏପ୍ରିଲ 1 ତାରିଖରୁ ସବୁ ଶ୍ରମିକ ଭାଇ 16 ଜଣ ବାହାରିଛୁ, ରାସ୍ତାରେ ସବୁ ବୁଲୁଛୁ। ପେଟ ପାଟଣାର କଥା, ଆମେ ଭାରି ଶୋଚନୀୟ ଅବସ୍ଥାରେ ଅଛୁ। ୟାର ମୁଖ୍ୟ କାରଣ ହେଉଛି ସିଆଇଟି ୟୁନିୟନ। ଯେ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ, ତାଙ୍କରି ସ୍ୱୀକୃତିରେ ଇଏ 25 କି ଅନ୍ଧା କାନୁନ ବନେଇ ଲୋକଙ୍କୁ 22-23 ବର୍ଷକୁ 35 ବର୍ଷ ଲେଖିଥିଲେ। ଏବେ ସେମାନେ ପାୱାରରେ ନଥାଇ ସେମାନେ ଜବରଦସ୍ତି ଅଙ୍ଗୁଳି କରୁଛନ୍ତି। ଏମାନଙ୍କୁ କଢ଼ାଯାଉ। ଆମେ ଠିକା ଶ୍ରମିକକୁ ସ୍ଥାୟୀ ଶ୍ରମିକ କରିବୁ। ବାର ବାର ଲେଖିକିରି ଡିଏଲ୍ସି କି ଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଉଛନ୍ତି, ଯାହାଫଳରେ ସେ କଥାଟା ଆମେ ଭୋଗିବାକୁ ପଡ଼ୁଛି। ଆମର ଆଉ କେତେ ଭାଇମାନେ ଅଛନ୍ତି, 120 ଭାଇମାନେ, ତାଙ୍କୁ ବି ୱାର୍ଣ୍ଣିଂ ଦିଆ ସରିଲାଣି, 30 ତାରିଖ ସୁଦ୍ଧା ତମର ଆଉ ଚାକିରି ନାହିଁ। ତାଙ୍କୁ ବିଭିନ୍ନ ତାନା ମରା ଯାଉଛି, ତେବେ ନିଶ୍ଚୟ ବାହାରିବ, ବଳି ପଡ଼ିବ। ଇଏ ପେଟ ପାଟଣାର କଥା। ଆମେ ଆମ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି କରିଛନ୍ତି, ସେଇ ଭୟକୁ ଆମେ ସମସ୍ତେ ଏକାଠି କରିକିରି ଜୟରେ ପରିଣତ କରିବୁ ଆଗାମୀ ଦିନରେ। ଆମର ଏବେ ଦୀର୍ଘ ଏଇ ଦେଢ଼ ମାସ ପୂର୍ବରୁ 16 ଜଣକୁ ଛଟେଇ ହେଇଗଲା। ତାପରେ ଆଉ କିଛି ଭାଇମାନେ ରହିଛୁ, ସେ ଭିତରେ ଛଟେଇବା ପାଇଁ ଆରମ୍ଭ କଲେଣି ଏବଂ 30 ତାରିଖ ସୁଦ୍ଧା ଆମକୁ ଛଟେଇ ହେବାର ଆରମ୍ଭ କରିବେ। ଆମର ଯିଏ ବିରୋଧୀ ୟୁନିୟନ, ସେ ସିଆଇ ଟୁ, ସେ ଆମକୁ ଛଟେଇବା କରିବା ପାଇଁ କମ୍ପାନୀ ଏବଂ ଡିଏଲ୍ସି ସାଙ୍ଗରେ ମିଶିକି ସେ ଆମକୁ ଛଟେଇବା କରିବା ପାଇଁ ଡେଟ୍ ଦେଇ ସାରିଲାଣି। ଆମକୁ ଏସବୁ ଜଣା ହେଲାଣି ବି। ଆଉ ଆମ ୟୁନିୟନ ଯିଏ ବିଏମ୍ଏସ୍, ଆମକୁ ତଥାପି ବଞ୍ଚେଇକି ରଖିଥିଲେ। ଛୁଆ ପିଲାଙ୍କୁ ପୁରା ବସେଇ ଦେବୁ ଆଉ ଛୁଆ ପିଲା ନେଇ ପୁରା ସେ ବସେଇ ଦେବୁ ରୋଡ଼ ଘାଟରେ। ସମରେନ୍ଦ୍ର ଦାସ, ଓସିଏଲ୍ ରିଫ୍ୟାକ୍ଟ୍ରିରେ ପରମାନେଣ୍ଟ ଶ୍ରମିକ। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଭାଇମାନଙ୍କୁ ଛଟେଇ କରାଯାଇଛି, ଯେଉଁ ସିମୁ କର୍ତ୍ତୃପକ୍ଷଙ୍କ ସାଜିସରେ, ମ୍ୟାନେଜମେଣ୍ଟ ସିମୁ କର୍ତ୍ତୃପକ୍ଷ ସାଜିସ କରି ଯେଉଁମାନଙ୍କୁ ଭାଇମାନଙ୍କୁ ବାହାର କରିଛନ୍ତି, ଯେଉଁମାନଙ୍କୁ ବାହାର କରିବାକୁ ଚାହୁଁ ଫେରେ ଦେଇଛନ୍ତି ନୋଟିସ୍, କାହାରିକି ବାହାର କରାଯାଉ, ତାଙ୍କୁ ସବୁ ଭିତରେ ରଖାଯାଉ। ଆଉ ଯଦି ବା ତାଙ୍କୁ ଇଏ ନ ରଖାଯିବ, ତାହେଲେ ଆମେ ଛୁଆ ପିଲା ଧରି ଗେଟ୍ରେ ବସିବୁ। ଆଉ ଯାହା ବି ଆନ୍ଦୋଳନ ହେବ, ତା ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ଉକ୍ତ ଅଭିଯୋଗକାରୀଙ୍କ ମଧ୍ୟରେ ସମରେନ୍ଦ୍ର ଦାସ, ଡିଲେଶ୍ୱର ନାଥ, ଗୋପୀନାଥ ଭାରତୀ, ଦେବେନ୍ଦ୍ର ବେହେରା, ଯୁଧିଷ୍ଠିର ଗଡ଼, ସଞ୍ଜୟ ରାଣା, ଜେଡି ଲାକ୍ରା ପ୍ରମୁଖ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।